ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ନୂଆ ସଂସଦ ଗୃହ ଦେଖିଥିବେ ନିଶ୍ଚୟ। ଏଇ ସଂସଦ ଗୃହକୁ ନେଇ ବିବାଦ ମଧ୍ୟ ଜାଣିଥିବେ। ମୋଦି ସରକାର ଏଇ ସଂସଦ ଗୃହକୁ କେତେ ମୁହଁ ଫୁଟାଣି ସହ ନିଜର ଆଡମ୍ବର ପାଇଁ ଉଦ୍ଘାଟନ କରିଥିଲା, ତାହା ମଧ୍ୟ ଜାଣିଥିବେ। ମୋଦି ଏତେ ଗର୍ବରେ ଫାଟି ଯାଇଥିଲେ ଯେ ଏଠିକି ରାଷ୍ଟ୍ରପତିଙ୍କୁ ମଧ୍ୟ ଡାକି ନଥିଲେ, ନିଜେ ଏଇ ସଂସଦ ଗୃହ ଉଦ୍ଘାଟନ କରିଥିଲେ। ହେଲେ ଏବେ ସେଇ ସଂସଦ ଗୃହ ମୋଦିଙ୍କ ପାଇଁ ଠିକ ନୁହଁ ବୋଲି ଲୋକେ କହୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଭାରତରେ କରୋନା କବଳରେ ତ୍ରାହି ତ୍ରାହି ଡାକୁଥିଲେ ଲୋକ, ଦେଶରେ କୁଢ କୁଢ ସବୁ ଜଳୁଥିଲା, ସେତେବେଳେ ମୋଦି ସରକାର ନୂତନ ସଂସଦ ଗୃହ ନିର୍ମାଣ କରିଥିଲେ। ନୂତନ ସଂସଦ ସେଣ୍ଟ୍ରାଲ ଭିସ୍ଟା ପ୍ରକଳ୍ପ ମାଧ୍ୟମରେ ନିର୍ମିତ ହୋଇଥିଲା। ଉପରାଷ୍ଟ୍ରପତି ଜଗଦୀପ ଧନକଡ଼ଙ୍କ ନୂତନ ଗୃହ ଉପାଧ୍ୟକ୍ଷ ଏନକ୍ଲେଭ ମଧ୍ୟ ଏହି ଯୋଜନା ଅଧୀନରେ ନିର୍ମିତ ହୋଇଥିଲା। ହେଲେ ଏବେ ମୋଦିଙ୍କ ପାଇଁ ସେଣ୍ଟ୍ରାଲ ଭିସ୍ଟା ସାଂଘାତିକ ଅବସ୍ଥା କଲାଣି ବୋଲି ଚର୍ଚ୍ଚା। ମୋଦି ସରକାରକୁ ସେଣ୍ଟ୍ରାଲ ଭିସ୍ଟା ସୁହାଉନି ବୋଲି କୁହାଯାଉଛି। 2024 ମସିହାରେ ସେଣ୍ଟ୍ରାଲ ଭିସ୍ଟାର ନୂତନ ସଂସଦରୁ ଲଢାଯାଇଥିବା ପ୍ରଥମ ନିର୍ବାଚନରେ ନରେନ୍ଦ୍ର ମୋଦି ସରକାର ନୀତିଶ ଆଉ ଚନ୍ଦ୍ରବାବୁ ନାଇଡୁ ଆଶାବାଡିରେ ଚାଲିବାକୁ ବାଧ୍ୟ ହୋଇଯାଇଛି। ସେଣ୍ଟ୍ରାଲ ଭିସ୍ଟା ନୂତନ ଗୃହ ସ୍ଥାନାନ୍ତର ହେବାର 1.5 ବର୍ଷ ମଧ୍ୟରେ ଧନକଡ଼ଙ୍କୁ ଇସ୍ତଫା ଦେବାକୁ ପଡିଥିଲା। ତାହା ପୁଣି କେଉଁଭଳି ଅପମାନଜନକ ସ୍ଥିତିରେ, ତାହା ଆପଣ ନିଶ୍ଚୟ ଜାଣିଥିବେ। ସେଣ୍ଟ୍ରାଲ ଭିସ୍ଟାରେ ପ୍ରବେଶ କରିବା ପରେ ବିଜେପି ଏବଂ ଆରଏସଏସ ମଧ୍ୟରେ ଭୟଙ୍କର ଲଢେଇ ବି ଦେଖାଯାଇଛି। ମୋଦିଙ୍କୁ କାଢିବା ପାଇଁ ଆରଏସଏସ ପୁରା ଜିଦରେ ରହିଥିବା ବେଳେ ବିଜେପି ନେତା ନଡ୍ଡା ବି କହିସାରିଛନ୍ତି ଯେ ତାଙ୍କୁ ଆଉ ସଂଘର ଆବଶ୍ୟକତା ନାହିଁ। ନୂତନ ସଂସଦରେ ପ୍ରବେଶ କରିବାର 2 ବର୍ଷ ମଧ୍ୟରେ ପାକିସ୍ତାନ ସହିତ ଯୁଦ୍ଧ କରିବାକୁ ପଡିଲାଣି। ଏହା ସହ ଗୁଜରାଟରେ ଏତେ ବଡ ବିମାନ ଦୁର୍ଘଟଣା ହୋଇଗଲା, ଯାହା ମୋଦିଙ୍କ କ୍ଷେତ୍ର ବୋଲି କୁହାଯାଏ। ସେପଟେ ଟ୍ରମ୍ପ ମଧ୍ୟ ବନ୍ଧୁ କହି ଯୋଉ ଟାରିଫ ଚୋଟ ଦେଉଛନ୍ତି, ତାର କି ବ୍ୟବସ୍ଥା କରିବେ ମୋଦି, ସେ ମଧ୍ୟ ବୁଦ୍ଧିବାଟ ଜାଣିନାହାନ୍ତି। ସବୁଠୁ ବଡ ଝଟକା ଲାଗିଛି ରାହୁଲଙ୍କ ଭୋଟ ଚୋରି ଖୁଲାସା। ସେପଟେ ଧନକଡ଼ଙ୍କ ପରେ ଇସ୍ତଫା ତାଲିକା ଥମିବାର ନାଁ ନେଉନି। ଏପଟେ ରାହୁଲ ଆଉ ପୁରା ବିରୋଧୀ ଦଳ ଯେଉଁଭଳିଆ ଦମରେ ଆସୁଛନ୍ତି, ଲାଗୁଛି ମୋଦି ସରକାର ଭାଙ୍ଗିଲା ଭଳି। ଏବେ ସଂଘ ମୁଖ୍ୟ ମୋହନ ଭାଗବତଙ୍କୁ ସେପ୍ଟେମ୍ବରରେ ପଦ ଛାଡିବାକୁ ପଡିବ। ଏହାପରେ ନରେନ୍ଦ୍ର ମୋଦି ମଧ୍ୟ 75 ବର୍ଷ ବୟସରେ ପହଞ୍ଚିବେ। ତାଙ୍କ ଉପରେ ମଧ୍ୟ ଇସ୍ତଫା ଚାପ ବଢିବ ବୋଲି କୁହାଯାଉଛି। ମୋଦି ଏଥର ନିଶ୍ଚୟ ପଦ।